ବାରିପଦା ତଥା ଏହାର ଆଖପାଖ ଅଞ୍ଚଳରେ ତୁଳସୀ ଚୋରା ଦୁର୍ଗାପୂଜା ପେଣ୍ଡାଲର ଖ୍ୟାତି ରହିଛି। ବହୁ ବଡ଼ ବଜେଟ୍ର ଏଠାରେ ତୋରଣ ନିର୍ମାଣ ସହିତ ଆକର୍ଷଣୀୟ ଆଲୋକରେ ଝଲସିଥାଏ ଏହି ମଞ୍ଚ। ସେଥିପାଇଁ କାହିଁ କେତେ ଦୂରଦୂରାନ୍ତରରୁ ଏ ମେଢ଼ ଦେଖିବା ପାଇଁ ଛୁଟି ଆସିଥାନ୍ତି ଲୋକେ। ଏ ମେଢ଼ର ବିଶେଷତ୍ୱ ହେଉଛି ଏଠାରେ ପ୍ରତିବର୍ଷ ନୂଆ ଆକୃତିର ତୋରଣ ନିର୍ମାଣ। ଚଳିତ ବର୍ଷ ଏଠାରେ ଲଣ୍ଡନ ନ୍ୟାଚୁରାଲ ମ୍ୟୁଜିୟମର ଅବିକଳ ଢାଞ୍ଚା ପ୍ରସ୍ତୁତି ଚାଲିଛି। ଏ ତୋରଣ ନିର୍ମାଣ ଦାୟିତ୍ୱ କଟକର ରଶ୍ମି ବାବୁଙ୍କୁ ଦିଆଯାଇଛି। ପାଖାପାଖି 30 ଲକ୍ଷ ଟଙ୍କା ଏହି ତୋରଣରେ ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ଅନୁଭବୀ ତୋରଣ କାରିଗର ଚନ୍ଦନ ମଣ୍ଡଳ ଏହାର ମୁଖ୍ୟ ହୋଇଥିବା ବେଳେ ଅନ୍ୟ 35 ଜଣ ସହାୟକ କାରିଗର ଏଥିପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। ଅଗଷ୍ଟ 20 ତାରିଖରୁ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଢାଞ୍ଚା ନିର୍ମାଣ ପାଇଁ 2000 ପିସ୍ ବାଉଁଶ, 2000 CFT କାଠ ବଟମ, 200 ପିସ୍ ପ୍ଲାଏ, 200 କିଲୋ ଲୁହା କଣ୍ଟା ଭଳି ଅନେକ ସାମଗ୍ରୀ ଏଥିରେ ଲାଗୁଛି। ଅକ୍ଟୋବର 1 ପୂର୍ବରୁ ଏହା ସମାପ୍ତ ହୋଇଯିବା ସହ ଏହି ତୋରଣ ଚଳିତ ଥର ଏହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିବ ବୋଲି କହିଛନ୍ତି ଏହାର ମୁଖ୍ୟ କାରିଗର ଚନ୍ଦନ ମଣ୍ଡଳ। ସେହିପରି ଏଠାକାର ଅନ୍ୟତମ ଆକର୍ଷଣ ହେଉଛି ଏଠାକାର ମୃଣ୍ମୟୀ ମୂର୍ତ୍ତି। ଏହାର ନିର୍ମାଣ ପାଇଁ କଟକ କୁମ୍ଭାର ସାହିରୁ ଆସିଛନ୍ତି ଅଭିଜ୍ଞ ମୂର୍ତ୍ତି କାରିଗର ରଞ୍ଜନ ବେହେରା। ଏ ପେଣ୍ଡାଲରେ ପୂର୍ବରୁ ତାଙ୍କ ପିତା ମୂର୍ତ୍ତି ନିର୍ମାଣ କରୁଥିବା ବେଳେ କିଛି ବର୍ଷ ହେବ ରଞ୍ଜନ ଏହାର ଦାୟିତ୍ୱ ନେଇଛନ୍ତି। ଚଳିତ ବର୍ଷ ମୂର୍ତ୍ତି ନୂଆ ଢାଞ୍ଚାରେ ନିର୍ମାଣ କରାଯାଉଛି। ବର୍ତ୍ତମାନ ନଡ଼ାଭିଡ଼ା କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟ ମାଟିଲିପା କାର୍ଯ୍ୟ ଜାରି ରହିଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂର୍ତ୍ତିରେ ମାଟି କାମ ସହ ଧଡ଼ି, ରଙ୍ଗ, ଲେସ୍ ଓ ଫୁଲ ଇତ୍ୟାଦି ଲାଗିବା ପରେ ଶ୍ରଦ୍ଧାଳୁଙ୍କ ମନ ମୋହିବ ଏଥିରେ ସନ୍ଦେହ ନାହିଁ। ସମୟ ପୂର୍ବରୁ ଏହାର ନିର୍ମାଣ କାର୍ଯ୍ୟ ସାରିବାକୁ ଅନ୍ୟ 5 ଜଣ କାରିଗରଙ୍କୁ ଧରି ଲାଗି ପଡ଼ିଛନ୍ତି ରଞ୍ଜନ। ଏ ବର୍ଷ ଯେଉଁ କାମ ହେଉଛି ବାରିପଦା ଦୁର୍ଗାପୂଜା କମିଟିର, ସେ ଲଣ୍ଡନର ହେଉଛି ମ୍ୟୁଜିୟମ୍। ଏ ଡିଜାଇନ୍ କରିବାକୁ ଯାଇକରି ଆମକୁ ଧରନ୍ତୁ ପ୍ରାୟ 1.5 ମାସ ଲାଗିଯିବ। ତ ବହୁତ ବଟମ୍ର କାମ ଅଛି, ପ୍ଲାଇ କାମ ଅଛି। ପ୍ଲାଏ ତ ପ୍ରାୟ 200 ପିସ୍ ପାଖାପାଖି ଲାଗିବ। ତାପରେ ସନ୍ପ୍ୟାକ୍ ମେଟେରିଆଲ୍ସ ଉପରେ କାମ ହେବ। ଆଉ କଣ୍ଟା ତ କୁଇଣ୍ଟାଲ କୁଇଣ୍ଟାଲ କଣ୍ଟା ତ ଯାଉଛି। ଆଉ ବାଉଁଶ 2000 ଗଲାନି, ଆହୁରି ହୁଏତ ଲାଗିଯାଇପାରେ। କାଠ 2000 CFT ପ୍ରାୟ ଲାଗିଯିବ। ସମୟ ପୂର୍ବରୁ ଆଜ୍ଞା ଆମେ ସାରିବୁ। ଯାହା ହେଲେ ବର୍ଷା ହେଉ, ତୋଫାନ ହେଉ, ଏବଂ ଯାହା ବି ହେଉ ନା କାହିଁକି, ପୂଜା ପୂର୍ବରୁ ଆମେ ନିଶ୍ଚିନ୍ତ ସାରିବୁ। ଏଇଟା ଆମେ 2004-05 ବର୍ଷରୁ କରିଆସୁଛୁ। ବାପା କରୁଥିଲେ, ବାପା ବୟସ ହେଇଗଲାଣି, ଆଉ ବି ଆମେ କରୁଛୁ। ଆଉ ଦୁର୍ଗା ପ୍ରତିମା ହେଉଛନ୍ତି, ତାଙ୍କ କରକୁ ଯେମିତି ମହିଷାସୁରର ବିଭିନ୍ନ ରୂପ, ସେଇ ରୂପରେ ଗୋଟେ ଇନକମ୍, ଆଉ ଗୋଟେ ତାଙ୍କର ସେଇ ଗୋଟେ ଆଉ ଗୋଟେ ରୂପ ଏପଟେ ବି ଅଛନ୍ତି, ଆଉ ଗୋଟେ ରୂପ ଦେଇକି କରିକି ଦୁଇଟା ଅସୁର ତାଙ୍କର ବାହନ ମହିଷାସୁରର ଦେଇକି କରିଛୁ ଆଉ। ତୁଳସୀଚୋରା ଦୁର୍ଗାପୂଜା କମିଟିରେ ରହିଛନ୍ତି ପାଖାପାଖି 500 ଜଣ ଆକ୍ଟିଭ୍ ମେମ୍ବର। ପ୍ରତ୍ୟେକ ମେମ୍ବରମାନଙ୍କ ଦାନ ରାଶିରୁ ଏ ପୂଜା ଖୁବ୍ ଜାକଜମକର ସହିତ ପାଳନ ହୋଇଥାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗିରିଶ ଚନ୍ଦ୍ର ଦାସ ଏହାର ସଭାପତି ରହିଥିବା ବେଳେ ବାସୁଦେବ ପ୍ରଧାନ ଏହି କମିଟିର ସମ୍ପାଦକ ଏବଂ ଲକ୍ଷ୍ମୀ ନାରାୟଣ ଦାସ କୋଷାଧ୍ୟକ୍ଷ ରହିଛନ୍ତି। ପୂଜା ସହ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ଚଳିତ ବର୍ଷ ଏଠାରେ 7 ତାରିଖରୁ 10 ତାରିଖ ଯାଏ ମୟୂରଭଞ୍ଜ ଆଇଡଲ୍ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛି କମିଟି। ପୂଜା ଆରମ୍ଭ ଦିନରୁ 10 ତାରିଖ ଯାଏ ଏଠାରେ ମେଳା ମଧ୍ୟ ଲାଗିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦଶମୀରେ ଭସାଣି ନ ହୋଇ 12 ତାରିଖରେ ଭସାଣି ଯାତ୍ରା ଅନୁଷ୍ଠିତ ହେବ। ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ଏ କମିଟି ପକ୍ଷରୁ 45 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି କମିଟି ଆସିଷ୍ଟାଣ୍ଟ ସେକ୍ରେଟାରୀ ପ୍ରହ୍ଲାଦ ବେହେରା। ଏ ତୋରଣ ହେଉଛି ଜଣେ ଇଂଲଣ୍ଡର ହିଷ୍ଟୋରିକାଲ ମ୍ୟୁଜିୟମକୁ ଆମେ ନେଇକି ଏଟାକୁ ତିଆରି କରୁଛୁ। ଆଉ ଆକ୍ଚୁଆଲି ଆମ ଯେତେବେଳେ ପୂଜା କମିଟି ଆମେ ମିଟିଂରେ ଆମର ଯେଉଁ ଆୟୋଜନ ବସିଥିଲୁ ସମସ୍ତେ, ପ୍ରେସିଡେଣ୍ଟ ଏବଂ ମୁଁ ଏବଂ ଅନ୍ୟମାନେ ସଦସ୍ୟ କର୍ମକର୍ତ୍ତାମାନେ, ଆମର 4ଟି ତୋରଣ ଆସିଥିଲା ଏମିତିକା। ସେଇ ଭିତରୁ ଆମେ ଏଇଟା ଗୋଟେ ଅନ୍ୟତମ ଭାବିଲୁ ଆଉ ଭଲ ଲାଗିବ ଓ ଆକର୍ଷଣ ବୋଲି ଭାବିଲୁ, ସେଇଥିପାଇଁ ଏଇଟାକୁ ଆମେ ଫାଇନାଲ୍ କଲୁ। 2ରୁ 10 ତାରିଖ ଭିତରେ ଆମ କଲଚରାଲ୍ ପ୍ରୋଗ୍ରାମକୁ ରଖାହେଇଛି ଏବଂ କଟକରୁ ଆସୁଛନ୍ତି ଏବଂ ଜ୍ୟୋତିର୍ମୟୀ ଜଣେ ବହୁତ ସୁନ୍ଦର ଗାୟିକା ପରିବେଷଣ ଏବଂ ଡ୍ୟାନ୍ସ ଅଡ଼ିସନ୍ର ଆମର ବି ପ୍ରୋଗ୍ରାମ ଗୋଟେ ରହିଛି, ଯେଉଁଟା ମୟୂରଭଞ୍ଜ ଆଇଡଲ୍, ଯେଉଁଟା ଅନ୍ୟତମ ଫାର୍ଷ୍ଟ ଟାଇମ୍ ହେଉଛି ଓଡ଼ିଶାରେ ମୋତେ ଖୋଲା ମଞ୍ଚରେ। ଆଉ ସେଇଟା ବହୁତ ବି ଲୋକଙ୍କୁ ଆକର୍ଷଣ କରିବ ଏବଂ ଲୋକ ପିଲାମାନେ କିଛି ବେନିଫିଟ୍ ପାଇବେ ଏଇଠୁ। ଯେଉଁ ମାନେ ସିଲେକ୍ସନ୍ ହେବେ, ଫାର୍ଷ୍ଟ ପୋଜିସନ୍, ସେକେଣ୍ଡ ପୋଜିସନ୍, ଥାର୍ଡ଼ ପୋଜିସନ୍, ସେମାନେ ନିହାତି ଓଡ଼ିଶାରେ କି ବହୁତ ଭଲ ଜାଗାରେ ସେମାନେ ଚାନ୍ସ ବି ମଧ୍ୟ ପାଇବେ। ଭସାଣିରେ ଆମର ସେମିତି ବହୁତ ଜାକଜମକ କିଛି କରାଯାଏନି, କାହିଁକି ଆମେ ପୂଜାଟାକୁ ହିଁ ବେଶୀ ଜାକଜମକ ଦେଉ।
ଆଉ ଯେମିତି ଆମ ବଡ଼ ଭାଇ କହିଲେ ଯେ ଆମର ଏମିତି ଲୋକାଲ ଚାନ୍ଦା କଲେକ୍ସନ ବେଶୀ କରାଯାଏନି, ଆମର ଯେତିକି ମାନେ ଏଇଟା 38th ଇୟର୍ର ସେଲିବ୍ରେସନ୍, ସୋ ଦେଟ୍ ଏଇଟା ଯେହେତୁ ମୟୂରଭଞ୍ଜ ହଉ ପାଖପାଖ ଡିଷ୍ଟ୍ରିକ୍ଟର ବହୁତ ବଡ଼ ପୂଜା, ଆମ ମେମ୍ବର ଭଗବାନ ମାଆଙ୍କ ଦୟାରୁ ବହୁତ ମେମ୍ବର ଅଛନ୍ତି, ଯେଉଁଟାକି ତାଙ୍କର ଡୋନେସନ୍ ଦ୍ୱାରା ହିଁ ହେଇଯାଏ, ତ ଭସାଣୀ ପାଇଁ ସେମିତି କିଛି ସ୍ପେଶିଆଲ କିଛି କରାଯାଏ। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ନିରପି ଯାଇଥିବା ମଣ୍ଡପଗୁଡ଼ିକରେ ଚଳିତ ବର୍ଷ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ପ୍ରତିଯୋଗିତାମୂଳକ ଭାବେ ନୂଆ ଢାଞ୍ଚାରେ ତୋରଣ ନିର୍ମାଣ ପାଇଁ ଉଦ୍ୟମ ଜାରି ରହିଛି। ତେବେ ବହୁ ବ୍ୟୟରେ ନିର୍ମିତ ହେଉଥିବା ତୁଳସୀଚୌରା ଦୁର୍ଗାପୂଜା ଲୋକଙ୍କ ମନକୁ କେତେ ମୋହିତ କରୁଛି ତାହା ଦେଖିବାକୁ ବାକି ରହିଲା।